ତରକାରୀ ଆଇଟମ୍ ବସୁଛି ପୁରା ତରକାରୀ ନବ ଶାଗ କିସ ଶାଗ ଖସରେ ଖସରେ ବି ଖସରେ ହବ ନା କି ନବ ତାହେଲେ ଆଣିଥିଲେ ଡେଲି ହାଟ ତାଜା ତାଜା ନବା କଲା ଶସ୍ତା ଅଛି କି ଶସ୍ତା ଅଛି କି ବିଲାତି କେତେଟା ବିଲାତି ତିରିଶ ବନ୍ଧା କବି କବି କୋଡ଼ିଏ ପିସ୍ କୋଡ଼ିଏ ଟିକେ ଚାଲିବ କମ୍ ସମ୍ ଅଛି ଏଇଟା ଜାଗାଟା ନାମ ସବୁ ଇଏ ଘୁଷୁରିଆ ସାହି ଘୁଷୁରିଆ ସାହି ମେଳା ନାଇଁ ଛ ଘୁଷୁରିଆ ସାହିର ଡାମ୍ବୁଲ ନା କିଛି ଏଇଟା ଘୁଷୁରିଆ ସାହି ମେଳା ଆଦିବାସୀ ମେଳା ସାହିର ଫୁଲ ମକର ମେଳା ଚାଟ୍ ପାଟ୍ ଖାଇ ଚାଟ୍ ପାଟ୍ ଏୟାରଟେଲ୍ ଖାଇବା ଚାଟ୍ ଏୟାରଟେଲ୍ ଫେୟାରଟେଲ୍ ବସିଛି ଏୟାରଟେଲ୍ ସିମ୍ ଖାଇବ ସେ ସୋଲା ମୁଲା ହେଇଛି କୁକୁଡ଼ା ଲଢ଼େଇ ହେଉଛି ନା କି ପୁରା ଲଢ଼େଇ ଚାଲିଛି ପୁରା ମେଳା ଜୋସର ବସିଛି ଆଉ ଫୁଲ ମେଳାର ପତୁଆ ମାଂସ ବ୍ଲକ ବନେଇ ବନେ ଖାଇଦେବ ପଚାଶ ହଜାର ସରିଯିବ ଲୋଭାଇ ବୋରିଂ ଫରିଂ ବୋରିଂ ଫରିଂ ପଇସା ସରିଯିବ ସବୁ ଯାହା ଦେବା କୁହ ସରିଯିବ ଏଠି ପରିବା ଫରିବା ରା ନାଚ ଗୀତ ସବୁ ହେଉଛି ଆଉ ଧାମ ଧାମ ତାଲ ସାଡ଼େ ଯିବା ଟିକେ ଭିଡ଼ିଓଟା ହେଇଯିବ ଭିଡ଼ିଓଟା କରିଦେବା ଟିକେ ଡ୍ୟାନ୍ସ ଭିଡ଼ିଓଟା ସଠିକଟା ହେଇଗଲା ଡ୍ୟାନ୍ସ ଭିଡ଼ିଓଟା ହେଇଯିବ ବାହାଦୁର ସିଂ ଶୋଇଗଲା ଭିଡ଼ିଓଟା ବନେଇବ ଫାଙ୍କା ଜାଗାରେ ଭିଡ଼ିଓଟା ବନେଇବ ଚାଲିବ କାଣା ଉପଯୋଗୀ ଯାତ୍ରା ଦେବା